ଏକ ଚାଷୀ ଥିଲେ ସେ ନିଜ ଛେଳିମାନଙ୍କ ସମସ୍ତ ଦୁଧ ପିଇଦେଲା, କିନ୍ତୁ ଭୋକ ଶାନ୍ତ ହେଲା ନାହିଁ। ଏବେ ସେ ପାରାକୁ କହିଲା, ମୋତେ ଖାଇବା ଦେ ଭାଇ, ମୋତେ ଭୋକ ଲାଗିଛି। ପାରା ଯାଇ ଏକ ସୁନ୍ଦର ହାଣ୍ଡି ଆଣିଲା। ସେ ହାଣ୍ଡି ମଧ୍ୟରେ ଗୋଟିଏ ବର୍ଗର ପକାଇଲା। ଧଡ଼ାକ, ହାଣ୍ଡି 1000ଟି ବର୍ଗରରେ ଭରିଗଲା। ଚାଷୀ ଖୁସିରେ ଖାଇଲା ଖାଇଲା ଖାଇଲା, କିନ୍ତୁ ଅତି ଖାଇବା ଫଳରେ ତାର ପେଟ କାଟିଲା। ତେବେ ପାରା ବର୍ଗର ଭିତରେ ଗୋଟିଏ ଔଷଧ ମିଶାଇ ଦେଲା। ଚାଷୀ ଖାଇଲା ଓ ଠିକ୍ ହେଇଗଲା। କିନ୍ତୁ ପାରା ହଠାତ୍ କାନ୍ଦୁଥିଲା। ଚାଷୀ ପଚାରିଲା, କାହିଁକି କାନ୍ଦୁଛୁ? ପାରା କହିଲା, କାରଣ ତୁମେ ଏହି ଗଳ୍ପକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନାହଁ।